ବାଟରୁ ଯିଏ ବି ଆସିବାର ଥିବ ଦାଦା କକେଇ ସେମାନଙ୍କୁ ଆଗ କୁହାହେବ ଯେ ବାଦାମ ଚିକି ସିଓର ନେଇକି ଆସିବ। ଆପଣମାନେ ଦେଖିପାରୁଥିବେ ଏଇଟା କେତେ କ୍ରିପ୍ସି ଆଉ ପୁରା କେତେ ଚାଲନ୍ତୁ ଦେଖିବା ଏହା ପାଇଁ ଆମେ କଣ କଣ ନେଇଛି। ଏଇଥିପାଇଁ ଆମେ ଗୋଟେ ଗିନା ବାଦାମକୁ ଭଲସେ ଭାଜିଦବା। ଆପଣଙ୍କ ପାଖରେ ଯଦି ଆଗରୁ ଭଜା ବାଦାମ ଅଛି ତାହେଲେ ଆପଣ ନେଇପାରିବେ। ଧ୍ୟାନ ରଖିବେ ଏଇ ବାଦାମରେ ଯେମିତି ଗୋଟେ ବି ଖରାପ ବାଦାମ ନ ଆସି, ନହେଲେ ଚିକିଟା ପୁରା ଖରାପ ଲାଗିବ। ଏବେ ଆମେ ଆକୁ ଭଲସେ ଫ୍ରାଏ କରିଦବା। ଦେଖିବା ହାତ ଉପରର ଚୋପାଟା ଭଲସେ ଛାଡୁଛି କି ନା ନାହିଁ। ଦେଖନ୍ତୁ ଏବେ ଛାଡୁନି ତ ଆଉ ଟିକେ ଭାଜିବାକୁ ଆମକୁ ପଡିବ। ତ ଆଉ ଟିକେ ଭାଜିଦବା। ଏବେ ପୁଣି ଦେଖିବା, ଦେଖନ୍ତୁ ଏବେ ଭଲସେ ଚୋପାଟା ଛାଡି ଯାଉଛି। ତ ତାହେଲେ ଆମର ଏବେ ପୁରା ବାଦାମ ରେଡି ହେଇ ସାରିଲାଣି। ଏବେ ଆମେ ଗୋଟେ ପାତ୍ରକୁ ଏହାକୁ କାଢିଦବା ଆଉ ଥଣ୍ଡା କରିବାକୁ ଛାଡିଦବା। ଗୋଟେ ଖାଲି ପାତ୍ରକୁ କାଢିଦବା। ଏ ଦେଖନ୍ତୁ ମୁଁ ଥାଳିକୁ କାଢି ଦେଇଛି। ଦେଖନ୍ତୁ ଏମିତି କେତେ ବଢିଆ କ୍ରିପ୍ସି ହେଇଯାଇଛି ନା। ପୁରା ଭଲସେ ଚୋପା ଛାଡି ଯାଉଛି। ଟିକେ ଥଣ୍ଡା ହେଇ ଆସିଲା ପରେ ଏମିତି ଆମେ ଗୋଟେ ଟାୱଲ ନେଇଯିବା ଆଉ ତାକୁ ଭଲ କି ରଗଡ଼ିକି ତାର ସବୁ ଚୋପା ଗୁଡାକ ବାହାର କରିଦେବା। ଆପଣ ଚାହିଁଲେ ହାତରେ ବି ରଗଡ଼ିକି କାଢି ପାରିବେ। ଦେଖନ୍ତୁ ଏମିତି ରଗଡ଼ିକି ଭଲସେ ଆମେ ତାର ଚୋପା ବାହାର କରିଦେବା। 2 ମିନିଟ ରଗଡ଼ିଲା ପରେ ଆପେ ଆପେ ଚୋପା ଛାଡ଼ିଯିବ। ତ ତାକୁ ଆମେ ଏପଟ ସେପଟ କରିକି ହାତରେ ଟିକେ ଫୁଙ୍କିକିନା ଚୋପା ଗୁଡାକ ବାହାର କରିଦେବା ଫୁଙ୍କିକି। ଦେଖନ୍ତୁ ଏବେ ମୁଁ ବାହାର କରିସାରିଛି। ଏମିତି ଏପଟ ସେପଟ କରିକି ଟିକେ ଫୁଙ୍କି ଦେବେ। ନାଇଁ ତ ଗୋଟେ ଥାଳିରେ ରଖିକି ଏମିତିକି ପାଛୁଡ଼ିଲା ପରିକା କରିଦେବେ ତ ଆପେ ପଳେଇବ ଚୋପା ଗୁଡାକ। ଦେଖନ୍ତୁ କେତେ ସୁନ୍ଦର ବାହାରି ପଡ଼ିଲା ନା। ଆପଣଙ୍କୁ କେମିତି ଲାଗିଲା ମୋ ନୂଆ ଟ୍ରିକ୍ଟା? ଏବେ ଆମେ ଗୁଡ଼ ନେଇଯିବା। ଗୁଡ଼କୁ ଏମିତି ଟିକେ କ୍ରସ୍ କରିଦେବା। ଗୋଟା ଗୁଡ଼ ନେବେନି ତ ମେଜରମେଣ୍ଟ ଜମା ଜାଣି ହବନି। ଯୋଉ ଗିନାରେ ମାପିକି ଆମେ ବାଦାମ ନେଇଥିଲେ ସେଇ ସେମ୍ ଗିନାରେ ମାପିକି ଆମେ ଗୁଡ଼ ବି ନେଇଯିବା। ଦେଖନ୍ତୁ ଏତିକି। ଆପଣ ଭଲସେ ମେଜରମେଣ୍ଟ କରିବେ, ନହେଲେ ଚିକିଟା ଭଲସେ ପ୍ରିପେୟାର ହେଇପାରିବନି। ସେଇ ଫ୍ରାଏ ପ୍ୟାନଟାକୁ ଟିକେ ଗରମ କରିଦେବା। ପୁଣି ସେଥିରେ ଗୁଡ଼ ଦେଇଦେବା ଆଉ ତାକୁ ମେଲ୍ଟ କରିବାରେ ଲାଗିବା। ସେଥିରେ 1 ଚାମଚ ଆମେ ଗୁଆ ଘିଅ ଦେଇଦେବା। ଆପଣ ଚାହିଁଲେ ତେଲ ବି ଦେଇପାରିବେ। ଘିଅଟା ଦେଲେ ତାର ବାସ୍ନାଟା ଆହୁରି ଅଧିକ ପୁରା ଏନହାନ୍ସ ହେଇଯାଏ ଆଉ ଖାଇବା ପାଇଁ ବହୁତ ଭଲ ବି ଲାଗେ। ଏବେ ଘିଅ ଦେଇଦେବା। ତାକୁ ଭଲସେ ଗୋଳେଇଦେବା ମେଲ୍ଟ ହେଲା ଯାଏ। ସିଏ ଆପେ ଆପେ ମେଲ୍ଟ ହେଇଯିବ। ଏଥିରେ ପାଣି ଦେବା ବିଲକୁଲ ଦରକାର ନାହିଁ। ଭଲସେ ଗୋଳେଇଦେବା। ସିଏ ଆପେ ମେଲ୍ଟ ହେଇଯିବ। ଆଉ ମନେ ରଖନ୍ତୁ ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ହିଁ ରଖିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ ସେ ଭଲ କିନି ମେଲ୍ଟ ହେଇଗଲା। ଦେଖନ୍ତୁ ଏବେ କେତେ ବଢ଼ିଆ କିନି ମେଲ୍ଟ ହେଇଗଲା ନା। ଏବେ ଶିରାକୁ ପାଣିରେ ପକେଇକି ଟିକେ ଦେଖିବା ହେଇଛି କି ନା ନାହିଁ। ଦେଖନ୍ତୁ ଏମିତି ଲଟପଟା ହେଇଛି ତ ହେଇନି। ଏବେ ଯେତେବେଳେ ଟିକେ ଭାଙ୍ଗି ହେଇଯାଉଥିବ ତେବେ ଜଣା ପଡ଼ିବ କି ଆମର ହେଇଯାଇଛି। ଏବେ ତାକୁ ଭଲସେ ଗୋଳେଇଦେବା। ପୁଣି ଚଲେଇବା। ଏବେ ଆମ ଶିରା ଜମା ପ୍ରସ୍ତୁତ ହେଇନି। ଏବେ ଆମେ ଭଲ କିନି ଗୋଳେଇବା। ପୁଣି ଟିକେ ସମୟ ପରେ ଦେଖିବା ଶିରା ପ୍ରସ୍ତୁତ ହେଇଛି କି ନା ନାହିଁ। ଆଉ ସାଙ୍ଗମାନେ ଧ୍ୟାନ ରଖିବେ, ପାଣିରେ ପକେଇଲେ ଯେତେବେଳେ ଉପରକୁ ଭାସି ଆସୁଥିବ ପୁଣି ହାତରେ ଏମିତି ଖଣ୍ଡ କଲେ ଖଣ୍ଡ ହେଇଯାଏ ନା, ସେତେବେଳେ ଲାଗିବ କି ଯେ ହେଇଯାଇଛି। ଦେଖନ୍ତୁ ଏମିତି କେମିତି ଖଣ୍ଡ ହେଇଯାଇଛି କ୍ରିପ୍ସି ପରିକା। ତ ଏବେ ଆମର ଶିରା ପୁରା ରେଡି ହେଇସାରିଛି। ଏବେ ଆମେ ବାଦାମ ଦେଇଦେବା ଆଉ ଭଲସେ ଗୋଳେଇଦେବା। ଜଲ୍ଦି ଗୋଳେଇବେ ନହେଲେ ଲାଗିଯିବ। ଯେମିତି ମୁହାଁ ପ୍ରସ୍ତୁତ କରନ୍ତିନି ସେମିତି ଜଲ୍ଦି ଗୋଳେଇଦେବା। ଭଲ କିନି ଗୋଳେଇଦେବା ଆମେ। ଏବେ ଗୋଟେ ବିଣ୍ଡା ପରିକା ହେଇଗଲାଣି। ଦେଖିବେ ବିଣ୍ଡା ପରିକା ହେଇଗଲେ ଗୋଟେ ଥାଳି ନେଇଯିବେ, ସେଥିରେ ଟିକେ ଘିଅ ଦେଇଦେବେ ନହେଲେ ତଳେ ଲାଗିଯିବ। ଭଲ କିନି ଘିଅ ଗୋଳେଇଦେବା ଆଉ ଚିକି ଗୁଡ଼ାକ ସେଇଥିରେ ପକେଇଦେବା। ସାଙ୍ଗମାନେ ଗରମ ଥିଲା ବେଳେ ହିଁ ତାକୁ ଦବେଇ ଦେବେ। ଥଣ୍ଡା ହେଇଗଲେ ସେ ପୁରା ହାର୍ଡ଼ ହେଇଯିବ। ଏମିତି ତାକୁ ଦବେଇକିନି ପୁରା 4 କୋଣିଆ କରିଦେବେ। ଦବେଇକିନି ଗରମ ଥିବ ହିଁ ତାକୁ ଦବେଇ ଦେବେ।
एमती गोटे सेप देदेवे आपनको जेमती भल लगे आप सेमती सेप दे पारिबे। देखंतु केमती प्रस्तुत हो गला। ताको एबे टिके छुरी रे एमती निशान देदेवे बास टिके दाग लगे देथिबे भांगिबा पई। आपनको आपनको जेमती भल लगे आपण सेही अनुसार दे पारिबे। डायमंड डायमंड शेप रो मते आपनको जेमती भल लागिबो आपण सेही अनुसार दाग दे पारिबे। भांगिला बेले सुविधा हबो भांगिबा पई। एबे ताको ठंडा करिया पई छाड़ दबा। एबे साइड कर दबा ठंडा। एबे हमर ठंडा हेई सारिची तो एबे आको भांगी दबा। जो निशाना देथिले ना एबे भांगीबार इजी हबो। देखंतु हमर बढ़िया से प्रिपेयर हेई गला गुड़ चिक्की। बहुत बढ़िया क्रंची हिची। आ सतरे संग माने एटा बहुत बढ़िया लागुतला। आपण माने थरे बनै के देखंतु पुणी मते कमेंट रे जणेबे कि आपनको केमती लागिला। देखंतु पूरा क्रिप्सी अछि। आउ संग माने आपण केमती लागिला मते कमेंट बॉक्स रे निहाती जणेबे। आउ जदि आपण माने नुआ अछंती मो चैनल को सब्सक्राइब कर देबे, लाइक कर देबे, शेयर भी कर देबे। थैंक यू।